ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ ଆସନ୍ତା ନିର୍ବାଚନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ। ସରକାରଙ୍କ ବିରୋଧରେ କେମିତି ଜନମତ ସୃଷ୍ଟି କରିହେବ ତାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ସ୍ମୃତି ଇରାନୀ ଯୋଗ ଦେବେ। ଏଥିପାଇଁ ସ୍ମୃତି ଇରାନୀ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲି ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ପଦାଧିକାରୀ ବୈଠକ ବସିଥିଲା। ଏଥିରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସାମ୍ପ୍ରତିକ ରାଜ୍ୟ ରାଜନୀତି ଉପରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ କେତେବେଳେ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସବୁ ଏଜେଣ୍ଡା ରହୁଛି ଏବଂ କ'ଣ ସବୁ ପ୍ରସଙ୍ଗ ଆଲୋଚନା ହୋଇପାରେ ଯେହେତୁ ଆଗକୁ ନିର୍ବାଚନ ରହୁଛି। ଦେଖନ୍ତୁ, ଆଜି ବିଜେପିର କାର୍ଯ୍ୟକାରିଣୀ ବୈଠକ, ଗତକାଲି ପଦାଧିକାରୀ ବୈଠକ ବସିଥିଲା, ଆଜି କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀ ବୈଠକରେ ବିଶେଷ କରି ବିଜେପି ତାର ନିଜର ସାଂଗଠନିକ ରଣନୀତି ପ୍ରସ୍ତୁତ କରିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟରେ କାହିଁକି କାର୍ଯ୍ୟକାରୀ ହୋଇପାରୁନି ତାହାର ଏକ ବିରୋଧାଭାସ କରି ତୃଣମୂଳ ସ୍ତରରେ ଆନ୍ଦୋଳନର କାର୍ଯ୍ୟପନ୍ଥା ସ୍ଥିରକୃତ ଆଜି ହେବ ଏହି କାର୍ଯ୍ୟକାରିଣୀରେ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ମହିଳା ସଭାନେତ୍ରୀ, ସଭାପତି ଅଛନ୍ତି ପ୍ରଭାତ ପୀଡ଼ା, ତାଙ୍କ ସହିତ ଆଲୋଚନା କରିବା କେମିତି ଦେଖୁଛନ୍ତି ଏ କାର୍ଯ୍ୟକାରିଣୀ କେତେ ଗୁରୁତ୍ୱ ବହନ କରୁଛି। ଇ ନିର୍ବା 2019 ପୂର୍ବରୁ ଇ କାର୍ଯ୍ୟକାରିଣୀ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କାରଣ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଏକ ମହିଳା ବିରୋଧୀ ସରକାର ବିରୁଦ୍ଧରେ ସଂଘର୍ଷ କରିବାର ରଣନୀତି ଏଇଠୁ ହିଁ ତିଆରି ହେବ। ତେଣୁ ନିର୍ବାଚନ ପୂର୍ବରୁ ଏ କାର୍ଯ୍ୟକାରିଣୀ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଦେଖିବା, ମୋଦି ଛିଡ଼ା ହେବା ନେଇ ଏକ ପ୍ରସ୍ତାବ ଆଗତ ବାହାର ଅଛି, ପ୍ରସ୍ତାବ ଦେବେ ଆପଣ ସଂସଦୀୟ ବୋର୍ଡକୁ, ସେ ପ୍ରସ୍ତାବ ଏହି କାର୍ଯ୍ୟକାରିଣୀ ଆଜି ଦିଆଯିବ। ମୋତେ ଲାଗୁନି କି ଏ ଆମ କାର୍ଯ୍ୟକାରିଣୀର ଏ କାମ ବୋଲି, ଏଇଟା ସଂସଦୀୟ ବୋର୍ଡ ନିଷ୍ପତ୍ତି କରେ ଏବଂ କିଏ କେଉଁଠୁ ପ୍ରାର୍ଥୀ ହେବ, ତେଣୁ ମୋତେ ଲାଗୁନି ଆମ କାର୍ଯ୍ୟକାରିଣୀ ଏ କାମ କରିବ। ଆମ କାର୍ଯ୍ୟକାରିଣୀ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟେଇବା ପାଇଁ ଯାହା ଆବଶ୍ୟକ ହେବ, ସଂଘର୍ଷ ଏବଂ ଲୋକ କଲ୍ୟାଣକାରୀ ଯୋଜନାଙ୍କୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ରଣନୀତି ଏକୁ ସ୍ଥିର କରିବ। କିଭଳି ଭାବେ ରଣନୀତି ଦେଖିବା, ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି ତାକୁ କିଭଳି ଭାବେ ଆପଣ ତୃଣମୂଳକୁ ନେବେ? ଦେଖନ୍ତୁ, ମୋଦିଜୀଙ୍କ ଯୋଜନାରେ ପ୍ରତିବନ୍ଧକ ସାଜୁଛି ବିଜେଡ଼ି, ତେଣୁ ତା ପାଇଁ ଯାହା ରଣନୀତି ସ୍ଥିର ହେବ ନିଶ୍ଚିନ୍ତ ଭାବେ କୁହାଯିବ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦ୍ର, ତାଙ୍କ ସହିତ ଆଲୋଚନା କରିବା। ଏହି କାର୍ଯ୍ୟକାରିଣୀ କେତେ ଗୁରୁତ୍ୱ ବହନ କରୁଛି ଯେହେତୁ ନିର୍ବାଚନ ବାକି ଆସୁଛି ଆଉ ଆଜି କାର୍ଯ୍ୟକାରିଣୀ ବସୁଛି, ଗତକାଲି ପଦାଧିକାରୀ ବୈଠକ ବସିଥିଲା, କେତେ ଗୁରୁତ୍ୱ ରହିଛି? ଏ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଆମର ଯେଉଁ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖିକରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପରେ ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ ଓ ପ୍ରସ୍ତାବ ଗ୍ରହଣ କରିବ। ଆନ୍ଦୋଳନ ପ୍ରଥା ସ୍ଥିର କରାଯିବ, କେଉଁ କେଉଁ ଯୋଜନାକୁ ନେଇକି ଆନ୍ଦୋଳନ? ଆନ୍ଦୋଳନ ଉପରେ ତ ରହିଛି, ଆନ୍ଦୋଳନରେ ତ ଓଡ଼ିଶାରେ ଏତେ ଇସ୍ୟୁ ଅଛି ଯେ ସେ ମାନେ ଗୋଟେ ଦଳକୁ ପାଗଳ କରିଦେବ, ରାଜନୈତିକର ଖୋଜେ ଇସ୍ୟୁ, କିନ୍ତୁ ଆମ ନବୀନ ବାବୁଙ୍କ ସରକାର ଏତେ ଇସ୍ୟୁ ତିଆରି କରିଦେଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରିକିରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଯେତେ ଶାସନ ପ୍ରତି କ୍ଷେତ୍ରରେ ବିଫଳତା, ଏତେ ଇସ୍ୟୁ କରିଛନ୍ତି ଯେ କୌଣସି ଗୋଟେ ରାଜନୈତିକ ଦଳ କେଉଁ ଇସ୍ୟୁଟାକୁ ନେବ ସେଇଟା ହେଉଛି ସମସ୍ୟା। ଆମ ସହିତ କଳନ୍ଦୀ ସାମଲ ରହିଛନ୍ତି ବିଜେପି ନେତା, ଆଜିର କାର୍ଯ୍ୟକାରିଣୀ ସ୍ମୃତି ଇରାନୀ ଯୋଗ ଦେଉଛନ୍ତି। ବିଶେଷ କରି ଯଦି ଦେଖିବା, ଯାହା ତ ଆନ୍ଦୋଳନ ହେଉଛି ବିଜେଡ଼ି ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗକୁ ନେଇକି, କିନ୍ତୁ ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସାଂଗଠନିକ ରଣନୀତି କ'ଣ ପ୍ରସ୍ତୁତ? ସାଂଗଠନିକ ରଣନୀତି ତ ଆମର ଅମିତ ଶାହାଙ୍କ ଟ୍ରାକ୍ସ ଅନୁସାରେ କାମ ସରିଯାଇଛି। ବର୍ତ୍ତମାନ ସଂଘର୍ଷ, ନିର୍ଣ୍ଣାୟକ ଲଢ଼େଇ, ଓଡ଼ିଆଙ୍କର ହକ୍ ପାଇଁ ନିର୍ଣ୍ଣାୟକ ଲଢ଼େଇ, ମିଶନ 120+, ନୂଆ ଓଡ଼ିଶା ଗଢ଼ିବା ପାଇଁ ଏକ ଆଜି ତା'ର ଖସଡ଼ା ବିଧିବଦ୍ଧ ଭାବରେ ପ୍ରସ୍ତୁତ ହେବ। ମିଶନ 120କୁ ପୁରା କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହାୟତାରେ ଏ ଭ୍ରଷ୍ଟାଚାରୀ ଅପାରଗ ସରକାରକୁ ହଟାଇବା ପାଇଁ ଖସଡ଼ା ପ୍ରସ୍ତୁତ ହେବ। ନିଶ୍ଚିତ ଭାବରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଲେଣି ଏବଂ ଏହାପରେ କାର୍ଯ୍ୟକାରିଣୀ ଆରମ୍ଭ ହେବ ଆଉ କିଛି ସମୟ ପରେ। ଇଏ ହେଉଛି ଏକ ହୋଟେଲରେ ଆଜି ବିଜେପିର କାର୍ଯ୍ୟକାରିଣୀ ପ୍ରସ୍ତୁତି ପାଇଁ ବୈଠକ ବସୁଛି ଏବଂ ବିଧାୟକ ଦଳ ନେତା କେ ବି ସିଂହଦେଓ ମଧ୍ୟ ଆସି ପହଞ୍ଚିଲେଣି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଆଜି ପହଞ୍ଚୁଛନ୍ତି, ଯେଉଁମାନେ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି ସେମାନେ ଆଜି ଆସି ପହଞ୍ଚିବେ ଏବଂ ଦଳର ସାଂଗଠନିକ ସ୍ଥିତି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ବିଜେପି ଯିବ ତାହା ଆଜି ଆଲୋଚନା କରାଯିବ।